ଫ୍ରେଣ୍ଡସ୍, ଗତ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଯେଉଁ ପ୍ରଚାର ଚାଲିଛି କି ବିହାରରୁ ଆସିଛନ୍ତି 500 ଲୋକ, ପିଲା ଚୋରି କରି ନେଇଯାଉଛନ୍ତି, ମାରି ଦେଉଛନ୍ତି, ତ ଏ ଖବର ଉପରେ ଆମେ ଆପଣଙ୍କୁ ସତ୍ୟାସତ୍ୟ ଆମକୁ ଜଣାଇବୁ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଗୁଜବ ସୃଷ୍ଟି କରୁଛନ୍ତି କିଛି ଲୋକ, କୁଚକ୍ରି ଲୋକ ଅଛନ୍ତି, ସେମାନେ ଏଇ ଖବରକୁ, ମିଛ ଖବରକୁ ସେମାନେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ତା ଦ୍ୱାରା ଯେଉଁ ପ୍ରଭାବ ପଡ଼ୁଛି, ଯେଉଁ ବାହାର ଲୋକ ଆସି ଅଛନ୍ତି ପେଟ ପାଟଣା ପାଇଁ ଓଡ଼ିଶାରେ ଅଛନ୍ତି, ତ ହିନ୍ଦୀ କହୁଛନ୍ତି କି ପାଗଳ ଲୋକଙ୍କୁ ଅତର୍କିତ ଆଟାକ୍ କରାଯାଉଛି। ତ ପ୍ରଥମେ ପ୍ରଥମେ ଭାଇରାଲ ହେଉଥିଲା କି ରାୟଗଡ଼ାରେ ହେଉଥିଲା, ଏଇଟା ରାୟଗଡ଼ା ବରହମପୁର ପଟ ସାଇଡ଼ରେ ହେଉଥିଲା, ପୁଣି ତାପରେ ପୁଣି ଭାଇରାଲ କିଛି ଦିନ ପରେ କହିଲେ କି ବାଲେଶ୍ୱର ସୋର ପଟେ ଘଟଣା ଘଟିଛି। ତ ଏସବୁ ଜିନିଷ ମିଛ କଥା, ଏଇଟା ଓଡ଼ିଶା ପୋଲିସ ବି କହିଦେଇଛି, କେଉଁଠି ବର୍ତ୍ତମାନ ସୁଦ୍ଧା ସେମିତି କିଛି କେସ୍ ଆସିନି କି ଧରା ପଡ଼ିନାହାନ୍ତି, କିନ୍ତୁ ଅତର୍କିତ ଯେଉଁ ଆକ୍ରମଣ ହେଉଛି, ବହୁ ଜାଗାରେ ବି ଆକ୍ରମଣ ହୋଇଛି। ତ ଆମେ ଆପଣଙ୍କୁ ତାର ଭିଜୁଆଲ ଦେଖେଇବୁ, ତ କେମିତିକା ନିରୀହ ଲୋକମାନଙ୍କୁ ଚୋରି କେସ୍ରେ, ଏ ଯେଉଁ ପିଲା ଚୋରି କେସ୍ରେ ତାଙ୍କୁ ଆକ୍ରମଣ କରାହେଉଛି, ଆମେ ଆପଣଙ୍କୁ ଦେଖାଉଛୁ ଏଇ ଭିଡ଼ିଓ ମାଧ୍ୟମରେ। ଭାଇ, ପିଲା ବିହାରରୁ ଆସିଛି, ଆଧାର କାର୍ଡ କି ପ୍ୟାନ୍ କାର୍ଡ କି ଭୋଟର ଆଇ କାର୍ଡ କିଛି ବି ପାଖରେ ନାହିଁ। ତାପରେ ବି ଆମେ ଆକୁ ଅଟକେଇକି ପୋଲିସ ବାଲାକୁ ଫୋନ୍ କଲା ବେଳକୁ, ପୋଲିସ ବାଲାଙ୍କୁ କେତେ ଥର ମାନେ 15 ମିନିଟ୍ ହେଲା ଗଲା ଲଗାତାର ଫୋନ୍ କରିଚାଲିଛ, ପୋଲିସ ବାଲା ବି ଫୋନ୍ ରେସ୍ପନ୍ସିବୁଲ କିଛି ନାହିଁ, ଏ ଫୋନ୍ଟା ରିସିଭ୍ କରିବାର ନାହିଁ କି ରିଟର୍ନ ବ୍ୟାକ୍ କରିବାର ନାହିଁ। ଦେଖନ୍ତୁ ଆକୁ ଭାଇ, ଏବେ ଯେଉଁ ଭାଇରାଲ ହେଉଛି ହ୍ୱାଟ୍ସଆପ୍ରେ, ନେଟ୍ରେ ଦେଖୁଛୁ ଏବେ କି ଆମର ଛୁଆ ପିଲାଙ୍କୁ ମାରୁଛନ୍ତି, ଯେଉଁଠି ବି ଯାହାକୁ ଦେଖୁଛନ୍ତି ମାରି ଦେଉଛନ୍ତି, ବିହାରରୁ କିଛି ଲୋକ ଆସିକି ତାଙ୍କ ଭିତରୁ ଇଏ 7 ଜଣ ଆସୁଛନ୍ତି, କିଛି ଆଙ୍କ ପାଖରେ ପ୍ରୁଫ୍ ନାହିଁ। ନେଇ କରତେ ଫୋନ୍ ସାଲା ବୋଲତା ନେଇ କରତେ, ସବ ତ ବୋଲତେ ନେଇ କରତେ, ମାଛକୁ ମାରତେ କେବେ। ଭାଇ, ପୋଲିସ ବାଲାକୁ ଫୋନ୍ କରୁଛ, ଲେକିନ୍ ପୋଲିସ ବାଲା ବି ଏପର୍ଯ୍ୟନ୍ତ କିଛି ରେସ୍ପନ୍ସିବୁଲ ତାଙ୍କର ନାହିଁ, କି ଫୋନ୍ ବି ରିସିଭ୍ କରେ, ଗଭର୍ଣ୍ଣମେଣ୍ଟ ମାଲ ସଭା ଖାଇକି ଶୋଉଛନ୍ତି ଖାଲି। ଫ୍ରେଣ୍ଡସ୍, ଏଇ ପିଲା ଚୋରି ଘଟଣାକୁ ନେଇକି ରାୟଗଡ଼ା ଏସ୍ପି କ'ଣ କହିଛନ୍ତି, ଆସନ୍ତୁ ଦେଖିବା। ନମସ୍କାର, ମୁଁ ରାୟଗଡ଼ା ଏସ୍ପି ରାହୁଲ ପିଆର। କିଛି ସମୟ ହେଲା ରାୟଗଡ଼ାରେ ଗୋଟିଏ ସୋସିଆଲ ମିଡ଼ିଆ ମେସେଜ ପ୍ରଚାର ହୋଇଛି, ଯେଉଁଠି ଲେଖା ହୋଇଛି ରାୟଗଡ଼ାରେ ଛୋଟ ପିଲାଙ୍କୁ କିଡ଼ନାପ୍ କରିବା ପାଇଁ ଗୋଟିଏ କ୍ରିମିନାଲ ଗ୍ୟାଙ୍ଗ ବସିଛି ବୋଲି। ଗତ 2 ଦିନ ଭିତରେ ରାୟଗଡ଼ାର କିଛି ବି ପୋଲିସ ଥାନାରେ କିଛି ବି କିଡ଼ନାପିଂ ବା ଚାଇଲ୍ଡ ମିସିଂ କେସ୍ ରିପୋର୍ଟ ହୋଇନି। ସାବଧାନତା ପାଇଁ ଜିଲ୍ଲାର ସବୁ ପୋଲିସ ଷ୍ଟେସନକୁ ଇନ୍ଷ୍ଟ୍ରକ୍ସନ୍ ଦିଆହୋଇଛି ଯେ ସନ୍ଦେହଜନକ ବ୍ୟକ୍ତିଙ୍କ ଉପରେ ନଜର ରଖିବେ, ତାଙ୍କର ମୁଭମେଣ୍ଟ ବ୍ୟାଚ୍ କରିବେ। ତାଛଡ଼ା ଜିଲ୍ଲାର ସବୁ ଟ୍ରାନ୍ସିଟ୍ ପଏଣ୍ଟସ୍, ରୋଡ୍ ପଏଣ୍ଟସ୍, ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ସବୁ ଜାଗାରେ ନିରୀକ୍ଷଣ ହେଉଛି, ସର୍ଭେଲେନ୍ସ ହେଉଛି। ଭୟଭୀତ ହେବାର କିଛି କାରଣ ନାହିଁ, ସିଚୁଏସନ୍ ନର୍ମାଲ ଅଛି। ଆପଣମାନଙ୍କୁ ଆହ୍ୱାନ କରାଯାଉଛି, ଆପଣମାନଙ୍କ ମୋବାଇଲରେ ଆସୁଥିବା କିଛି ଫେକ୍ ନ୍ୟୁଜ୍ ବା ଭୟଭୀତି ସୃଷ୍ଟି କରିବା ଭଳିଆ କିଛି ବି ଇମେଜେସ୍ ବା ନ୍ୟୁଜ୍ ଫରୱାର୍ଡ କରନ୍ତୁ ନାହିଁ। ଯଦି ଆପଣ କାହାକୁ ସନ୍ଦେହଜନକ ପରିସ୍ଥିତିରେ ପାଇବେ, ପୋଲିସକୁ ଜଣାନ୍ତୁ, ପୋଲିସ ଆସିକି ତାର ଆଇଡେଣ୍ଟିଟି ଭେରିଫାଇ କରିବେ ଆଉ ଉଚିତ ତଦନ୍ତ କରିବେ। କାହାକୁ ଯଦି ଆପଣ ସନ୍ଦେହଜନକ ପରିସ୍ଥିତିରେ ପାଇଲେ, କିଏ ବି ତାଙ୍କ ଉପରେ ହାତ ଉଠାଇବେ ନାହିଁ ଆଉ କିଛି ମାରପିଟା କରିବେ ନାହିଁ। କିଏ ଯଦି ସେମିତି କରିବେ, ତାଙ୍କ ବିରୁଦ୍ଧରେ ଆଇନ ମୁତାବକ କାର୍ଯ୍ୟବାହୀ ହେବ। କିଛି ବି ଟେନସନର ପରିସ୍ଥିତି ନାହିଁ, ସିଚୁଏସନ୍ ନର୍ମାଲ ଅଛି, ପୋଲିସ ସତର୍କ ଅଛି। ଧନ୍ୟବାଦ।
ଫ୍ରେଣ୍ଡସ୍, ଆମେ ଏଇଠି ଗୋଟିଏ କଥା ଆପଣଙ୍କୁ କହି ରଖୁଛୁ ଯେ ଆପଣ ଯଦି ଏମିତିକା ମିଛ ଗୁଜବ ଖବରକୁ ଆପଣ ଯଦି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ଆପଣ ବି ଆରେଷ୍ଟ ହୋଇପାରନ୍ତି। କାହିଁ ଏମିତି ବି ବହୁତ ଲୋକ ଆରେଷ୍ଟ ଅଲରେଡ଼ି ହେଇଗଲାନ୍ତି ଯେଉଁମାନେ ଏଇ ପ୍ରଚାର କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ଅନୁରୋଧ କି ଆପଣମାନେ ପ୍ଲିଜ୍ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଫୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ଏକ ଟପିକ୍କୁ ନେଇ। ରହୁଛି, ବାଏ।